ଜଣା ପଡୁନି ତ ମତେ କିଛି ଜଣା ପଡୁନି। ହଁ ବେ ଅଛି କି ଯିବା ନା ଆଗ କାଇଁ ଦେଖୁନୁ ଆଗ ନା ଅନା ସାଇଡ୍ କଣ ସାଇଡ୍ ପାଗଳ ନା ତୁ ଦେଖ ଦେଖ କାଇଁ ଦେଖୁନୁ ଫୁଲ ଉପରେ କିଏ ବଇଛି ନା କଣ ଫୁଲ ଉପରେ ହଁ ହଁ ବେ देख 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 अच्छी ना होनी ଟିକେ ଆଗକୁ କାଇଁ ମତେ କାହିଁକି ଦେଖା ତତେ କଣ ଦେଖା ବୁଝିପାରିନି ଏଇ ବେ କିଏ ଅଛି ନା ଟିକେ ଆଗୁନି ଟିକେ ଆଗୁନି ଟିକେ ଆଗୁନି ଏଇ ବେ କାଇଁ ଏଇ ବେ ବେ କିଏ ବେ ବେ କିଏ ବେ ଡିପର ଲାଇଟ୍ କିଏ ବେ ଟିକେ ହେଡଫୋन ଦେଖେ କିଏ ବେ उला ठीक है उला में तू उला रे कौन दे बे किए रो ठीक है बुले ठीक ना आगू जीवा बे देख किए देखुन चली जाऊची चली जा ए भाई रो लाइट कर बेसी आगू जान उला तू किए उला रे गाड़ी